ଅଧସ୍ତନ। ସୁତରାଂ ସେ ପରାମର୍ଶ ଏଟା ଦେବା ଉଚିତ ନୁହେଁ ଯେ ଆପଣ ହସ୍ତକ୍ଷେପ କରନ୍ତୁ ନାହିଁ, ମୁଣ୍ଡ ପୁରାନ୍ତୁ ନାହିଁ। ଇଏ ଦୁର୍ଭାଗ୍ୟ। ଆଉ ଯଦି ଏ ଘଟଣା ସ୍ୱୟଂ ମନ୍ତ୍ରୀ କହୁଛନ୍ତି, ତାହେଲେ ଆମେ ଜାଣିବାକୁ ଚାହୁଁ ଏଇଟା ଶୁଣିଲା ପରେ ମନ୍ତ୍ରୀ କି ନିଷ୍ପତ୍ତି ନେଇଛନ୍ତି? ମାନସିକତା କାହାର ପରିବର୍ତ୍ତନ? ମାନସିକ ପରିବର୍ତ୍ତନ କରିବ କିଏ? Who will bell the cat? It the minister himself. ତେଣୁ ସେ ତାକୁ ମୁଣ୍ଡ ପାତି ସହି ନେବା ଉଚିତ ନୁହେଁ ବା ନିଜର ଅସହାୟତା ଏପରି ସାଧାରଣରେ ପ୍ରକାଶ କରିବା ମଧ୍ୟ ଉଚିତ ନୁହଁ। ଯଦି ତାଙ୍କୁ ପରାମର୍ଶ ଦିଆଯାଉଛି ଯେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ତାହେଲେ ତାଙ୍କୁ ସାବଧାନ କରିଦିଅନ୍ତୁ। ମନ୍ତ୍ରୀଙ୍କ କଥାରୁ ତ ତା ଜଣାପଡ଼ୁଛି, ମନ୍ତ୍ରୀଙ୍କ କଥାରୁ ତ ଜଣାପଡ଼ୁଛି। ଯଦି ଆପଣ ଯାହା କହୁଛନ୍ତି ମନ୍ତ୍ରୀ ତାହା କହିଥାନ୍ତି, କାରଣ ପ୍ରତ୍ୟକ୍ଷ ଭାବରେ ମନ୍ତ୍ରୀଟା ଶୁଣି ନାହିଁ। ଯଦି ଆପଣଙ୍କ କଥା ଅନୁସାରେ ମନ୍ତ୍ରୀ କହୁଛନ୍ତି ଯେ ତାଙ୍କୁ ଅଫିସରମାନେ କହୁଛନ୍ତି କଟନୀ ଛଟନୀ ବାବଦରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ତାହେଲେ ମୋର ମତ ହେଲା ୟା ଦୁର୍ଭାଗ୍ୟ ଏବଂ ମନ୍ତ୍ରୀ ସେପରି ଅଫିସରଙ୍କୁ କ୍ଷମା ଦେବା ଉଚିତ ନୁହଁ। ଶୁଣନ୍ତୁ, ଆମର ମତ ହେଲା, ଦୃଢ଼ ମତ ହେଲା ଯେ କଟନୀ ଛଟନୀ ହେବା ଉଚିତ ନୁହଁ। କିନ୍ତୁ ଦୁର୍ଭାଗ୍ୟ କ'ଣ ଜାଣିଛନ୍ତି? ଦୁର୍ଭାଗ୍ୟଟା ହେଲା ଯେ ଅନେକ ଜାଗାରେ ମିଆଁ ବିବି ରାଜି ତ କ୍ୟା କରେଗା ପାଜି।